ଆଜି ସାଙ୍ଗମାନେ ଆଜି ଦେଖନ୍ତୁ ଆମର ଆଜି ହେବ କଖାରୁ ପତ୍ର ବରା। ତା ଦେହରେ କ'ଣ ପଡ଼ିବ ନା ବେସନ ତାପରେ ପଡ଼ିବ କର୍ଣ୍ଣଫ୍ଲୋର ତାପରେ ଟିକେ ଲୁଣ ତାପରେ ହଳଦୀ ତାପରେ ଟିକେ ଲଙ୍କା ଗୁଣ୍ଡ ବର୍ତ୍ତମାନ ଆକୁ ଟିକେ ଗୋଳେଇ ଦେବା। ଏବେ ଛଣା ହେବ ପତ୍ର ବେସନ ଗୋଳା ହେଇଗଲା ବର୍ତ୍ତମାନ ଛଣା ହେବ। ବର୍ତ୍ତମାନ କଖାରୁ ପତ୍ର ବରା ରେଡ଼ି ହେଇଯାଇଛି ଆଉ ସଜନା ଶାଗ କାବୁଲି ବୁଟ ତରକାରୀ ଆଉ ପଖାଳ ଏବେ ଖାଇବା। ଶାଗ ଟିକେ ବଢ଼ିଆ ହେଇଛି।